ବାପା ମାଆଙ୍କ ପାଇଁ ଏବେ ଦ୍ୱିତୀୟ ବିବାହ କରିବେ ଅଲିଉଡ୍ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ହିରୋ ଅନୁଭବ ମହାନ୍ତି ନିଜେ ଏହି କଥା ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ଯେତେ ଜଲ୍ଦି ବର୍ଷା ପ୍ରିୟଦର୍ଶିନୀ ସହିତ ତାଙ୍କର ଡିଭୋର୍ସ ହୋଇଯିବ, ସେତେ ଜଲ୍ଦି ସେ ଦ୍ୱିତୀୟ ବିବାହ କରିବେ। କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହୁଛି। ତାଙ୍କ ମା ବାପାଙ୍କ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ବହୁତ ଖରାପ ରହୁଛି। ତେବେ ଏପରି ଏକ ପରିସ୍ଥିତିରେ ଅନୁଭବ ମହାନ୍ତି ଚାହୁଁଛନ୍ତି କି ଘରକୁ ଆସନ୍ତୁ ଆଉ ଗୋଟିଏ ବୋହୂଟିଏ। ଏବେ ଅନୁଭବ ବାପା ମାଆଙ୍କ ସେବା କରିବା ପାଇଁ ନିହାତି ଜଣେ ଲୋକ ଦରକାର। କାହିଁକି ନା ଅନୁଭବ ମହାନ୍ତି ଏବେକା ଟାଇମ୍ରେ ସବୁ ସମୟରେ ବ୍ୟସ୍ତ ରହୁଛନ୍ତି। ସେ ରାଜନୀତି କ୍ୟାରିୟର ସହିତ ତାଙ୍କର ଫିଲ୍ମ ଦୁନିଆକୁ ନେଇ ବର୍ତ୍ତମାନ ସମୟରେ ବହୁତ ବ୍ୟସ୍ତ ରହୁଥିବାର ଜଣାପଡ଼ିଛି। ଯାହାକୁ ନେଇ ସୂଚନା କରିଛନ୍ତି କି ତାଙ୍କ ବାପା ମା ବି ଚାହୁଁଛନ୍ତି ଏବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରନ୍ତୁ। କାହିଁକି ନା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଅନେକ କାମରେ ବ୍ୟସ୍ତ ରହୁଛନ୍ତି। ହେଲେ ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ। ଯେ ପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ, ସେ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ ହୋଇପାରିବ ନାହିଁ। ଏହାରି ଭିତରେ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ଡିଭୋର୍ସ ହେବ ଏବଂ ପୁଣି ଥରେ ଅନୁଭବ ମହାନ୍ତି ବିବାହ କରିବେ। ଏହାକୁ ନେଇ ନିଜେ ଅନୁଭବ ମହାନ୍ତି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଯାହା ଶୁଣିବା ମାନେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଫ୍ୟାନ୍ ମାନେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ିଛି। ସେମାନେ ଚାହୁଁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ରୁହନ୍ତୁ।